ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମ୍ ଭଲରେ ଥାଆନ୍ତୁ। ବର୍ତ୍ତମାନ ଆମର ମୁନା ପଟ୍ଟନାୟକ ଆସୁଛନ୍ତି, ଗାଁରେ ଆଙ୍କର ପୁରା ଲେଖା ଅଛି ଦାରିଆଙ୍କ ଦାରିଆ। ଆଜି କୁଆଡ଼େ ସୁଟ୍ ପାଇଁ ଯିବା? ବର୍ତ୍ତମାନ ଆମ ଗାଁରେ ଆଇଫୋନ୍ ନଥିଲା, ଏ ଯୋଉ ମୁସଲିମ ସାହିର କ୍ରେଜି ସଲେମାନ ଆଗେରା ବାଗେରା ୟୁଟ୍ୟୁବ ଚ୍ୟାନେଲ କରିଛି, ଆଉ ସିଏ ଯେତେବେଳେ ଆଇଫୋନଟା ନେଇ ଆସିଲା ଆମ ଗାଁରେ, ସେ ବାପି ସେମାନେ ଆଉ ତା ଗାଣ୍ଡି ଛାଡୁନାହାନ୍ତି, ଯାହା ଫଳରେ ସେମାନେ ଆଉ ତାଙ୍କ ଗାଣ୍ଡି ଛାଡୁନାହାନ୍ତି। ମୁଁ ଛୋଟ କ୍ୟାମେରା ବାଲାକୁ କହୁଛି, ଟିକେ ତାଙ୍କ ମୁହଁ ଟିକେ ଦେଖେଇଦିଅ। ଆଉ ଏମାନେ ଏମାନଙ୍କ ଦ୍ଵାରା ତାଙ୍କ ଛୋଟୁର ଗାଣ୍ଡି ଛାଡୁନାହାନ୍ତି, ଯାହା ଫଳରେ ଆମ ଛୋଟୁ ଇଏ ବି ଇଏ ହଉଛି କ୍ୟାମେରା ଏମିତି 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 ଧରିବ। ଭିଡ଼ିଓଟା ଆପଣଙ୍କୁ କେତେବେଳେ ସୁଟିଂ କରି ଦେଖେଇ ଦେବି। ଆଉ ଏଇ ମୋବାଇଲ ଦ୍ଵାରା ଆଜି ଛୋଟୁର ମୋର ରିଲେସନ ଖତମ ହେଇଯାଇଛି। ଯେମିତି ଲଭର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପ୍ରେମ ଭାଙ୍ଗିଯାଏ, କାନ୍ଦିଲି ଏତେ କାନ୍ଦିଲି ଯେ ଗରମ ଭାତ ଟିକେ ଚିପ ମାରିଦିଏ ନ ଦୋଷିବନି, ଏତେ କାନ୍ଦିଲି ଯେ କି ଗରମ ଭାତ ଖାଇବ ସେ ପଖାଳ ହେଇଗଲା, କହିବାକୁ ନାହିଁ ସେ ଦୁଃଖ। ବର୍ତ୍ତମାନ ମୁଁ ଯାଉଛି, ଆଉ ଖାଇ ବାହାରିଛନ୍ତି ବିଲକୁ ଯିବାକୁ, ଲଣ୍ଡନ ଲଣ୍ଡନ ଯିବାକୁ ବାହାରିଛନ୍ତି। ତ କୋଉଦିନ ଡକା ହେଇନଥିଲା, ଆଜି ଡକା ହେଇଛି, ଯେହେତୁ ମନ ଦୁଃଖ କରୁଛନ୍ତି ବୋଲି ଡକା ହେଇଛି। ଆଉ କହୁଛନ୍ତି ତାପଙ୍ଗ ଆମ ସହିତ ଯିବେ ବୋଲି, ତ ଆମେ ତାକୁ ନୁହେଁ ତାକୁ ନବୁ ଆଜି ରିଲ୍ସ ହବ। ରାଣ୍ଡି ଦଳ ବି ଏକାଠି ହେଇଯାଇଛନ୍ତି 5-4 ସକାଳୁ ସକାଳୁ ମୁହଁ ଧୋଇଲା ବେଳକୁ, ମୁଁ ଆଉ ସହି ପାରୁନି। ଆଜି ଆପୁ କାହାର ଧରିବ? ମୁଁ କାରଣ ରହିବି, ମୁଁ ସହି ପାରୁନି। ତୁ ଟିକେ ମତେ ଧ, ମୁଁ ଯାଇପାରି ନାଇଁ। ତୁ ଯାଉନୁ, ତୁ ଯାଉନୁ, ଟିକେ ଧ, ଟିକେ ତୁ ଯାଉନୁ, ନାଇଁ ଆମେ ଧରିବୁ, ତୁ ଯା ଦେଖ। ଇଏ ଦାରି ଦାରି ନମ୍ବର ୱାନ୍ ଛୋଟୁ ସ୍ୱାମୀ ସବୁ ଛୁଆଙ୍କୁ ଖରାପ କରିଦେଲା ଛୋଟୁ।